ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ ଇନ୍ସପାୟାର ୟୁକୁ, ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ। ପ୍ରାୟ ଅଧିକାଂଶ ଲୋକ ଭାବନ୍ତି ଏହି ମ୍ୟୁଜିକ୍ ଶୁଣିବା ପରେ ସାପ ଆସିଥାଏ ବା ଏହି ମ୍ୟୁଜିକ୍ ପାଇଁ ସାପ ଆଟ୍ରାକ୍ଟ ହୁଏ। ସତରେ କ'ଣ ସାପ ଏହି ମ୍ୟୁଜିକ୍ ଶୁଣେ, ନା ସତରେ ସାପର କାନ ଅଛି, ତ ସାପ କିପରି ଶୁଣେ, ଆଜି ଆମେ ଏହି ଟପିକ୍ ଉପରେ କଥା ହେବା। ହ୍ୟାଲୋ ଗାଇଜ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଇନ୍ସପାୟାର ୟୁକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ ଆମକୁ ଜାଣିବାକୁ ହେବ ସାପ ଏକ ସରୀସୃପ ପ୍ରଜାତିର ପ୍ରାଣୀ ଯାହା ଛାତିରେ ଭରା ଦେଇ ମାଟି ଉପରେ ଚାଲିଥାଏ, କାରଣ ଏହାର ଗୋଡ଼ ନଥାଏ। ସେହିଭଳି ସାପର କାନ ମଧ୍ୟ ନଥାଏ, କିନ୍ତୁ ସାପ ଶୁଣିପାରେ ନାହିଁ ଏହା ଭାବିବା ଭୁଲ, ସାପ ବହୁତ ଭଲ ଭାବରେ ଶୁଣିପାରେ। ସାପର ଶରୀରରେ କୌଣସି ପ୍ରକାର ଫିଜିକାଲ୍ ଇଅର୍ ବା ଶାରୀରିକ କାନ ନଥାଏ, ଏହା ନିଜର ଭାଇବ୍ରେଟିଂ ସ୍କଲ୍ ଦ୍ୱାରା ଶବ୍ଦକୁ ଶୁଣିପାରେ। ଭାଇବ୍ରେଟିଂ ସ୍କଲ୍ ଏହା ଏହାର ମସ୍ତିଷ୍କର ଏକ ଏପରି ଅଂଶ ଯାହା ବାୟୁରେ ସୃଷ୍ଟି ହେଉଥିବା ଶବ୍ଦ ତରଙ୍ଗର କମ୍ପନକୁ ଅନୁଭବ କରି ସାପକୁ ଶୁଣିବାରେ ସାହାଯ୍ୟ କରିଥାଏ। ଏହି ଭାଇବ୍ରେଟିଂ ସ୍କଲ୍ ଏହାର ମେରୁଦଣ୍ଡ ସହ ମଧ୍ୟ ସଂଯୁକ୍ତ ହୋଇ ରହିଥାଏ। ଯେତେବେଳେ ଜୋରରେ ଶବ୍ଦ ହୁଏ ସେତେବେଳେ ଶବ୍ଦ ତରଙ୍ଗର କମ୍ପନ ବହୁତ ଅଧିକ ହୋଇଯାଏ। ଏହି ହାଇ ଫ୍ରିକ୍ୱେନ୍ସି ବିଶିଷ୍ଟ ଶବ୍ଦକୁ କେବେ ବି ସାପ ଶୁଣିପାରେ ନାହିଁ। ଯେତେବେଳେ ସାଉଣ୍ଡ ସ୍ଲୋ ହୁଏ ସେତେବେଳେ ଶବ୍ଦ ତରଙ୍ଗର କମ୍ପନ ବହୁତ କମ୍ ହୁଏ ଓ ତାହାକୁ ସାପ ଶୁଣିପାରେ, କାରଣ ସାପ କେବଳ 50 Hz ରୁ 1000 Hz ମଧ୍ୟରେ ଥିବା ଶବ୍ଦ ତରଙ୍ଗକୁ ହିଁ ଶୁଣିପାରିଥାଏ। ସାପ ଗୋଟିଏ ସର୍ଟ ରେଞ୍ଜରେ ହିଁ ଶବ୍ଦକୁ ଶୁଣିପାରିଥାଏ ଏବଂ ସାପ ଯେଉଁ ଫୁତକାର ସାଉଣ୍ଡ କରେ ତାହା ଏହି 50 Hz ରୁ 1000 Hz ମଧ୍ୟରେ ହୋଇଥିବା ହେତୁ ଏହା ଅନ୍ୟାନ୍ୟ ସାପମାନଙ୍କ ସହିତ ମଧ୍ୟ କମ୍ୟୁନିକେଟ୍ ବା ଯୋଗାଯୋଗ କରିଥାଏ ଏବଂ ବାହ୍ୟ ଶତ୍ରୁକୁ ଚେତାବନୀ ମଧ୍ୟ ଏହି ଶବ୍ଦ ମଧ୍ୟରେ ହିଁ ଦେଇଥାଏ। ଅନ୍ୟ ଏକ ଉପାୟ ରହିଛି ଯାହାଦ୍ୱାରା ମଧ୍ୟ ସାପ ଶବ୍ଦ ଶୁଣିପାରେ, କାରଣ ସାପର ଚର୍ମ ତଳେ ରହିଥାଏ ମେକାନୋ ରିସେପ୍ଟର୍ସ ଯାହା ମେରୁଦଣ୍ଡ ସହ ମଧ୍ୟ ଜଡ଼ିତ ହୋଇ ରହିଥାଏ। ଏହାଦ୍ୱାରା ମାଟି ଉପରେ ସୃଷ୍ଟି ହେଉଥିବା କମ୍ପନକୁ ସାପ ଭଲ ଭାବରେ ଶୁଣିପାରେ। ପ୍ରାୟ 50 ମିଟର ରେଞ୍ଜ ମଧ୍ୟରେ ଥିବା କୌଣସି ବସ୍ତୁ ବା ଜୀବର ଉପସ୍ଥିତିକୁ ଏହା ସହଜରେ ଜାଣିପାରେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ, ସାପ ବିନ୍ ଶବ୍ଦରେ ନାଚେ କାହିଁକି? ପ୍ରଥମ କଥା, ଏହା ନାଚେ ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ବିନ୍ ବଜାଉଥାଏ ସେ ବିନ୍ ବଜାଇବା ସହିତ ନିଜ ଶରୀରର ସ୍ଥିତିକୁ ପରିବର୍ତ୍ତନ କରୁଥାଏ, ତେଣୁ ସାପ ନିଜର ଶରୀର ରକ୍ଷା ନିମନ୍ତେ ଏକ ଡିଫେନ୍ସିଭ୍ ମୁଡ଼୍ରେ ନିଜର ଶରୀରର ଅଙ୍ଗଭଙ୍ଗୀକୁ ପରିବର୍ତ୍ତନ କରିଥାଏ, ଯାହାକୁ ଦର୍ଶକମାନେ ଏହାର ନୃତ୍ୟ ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ସାପ ନାଚି ନଥାଏ। ଆଶା କରେ ଆଜିର ଟପିକ୍ଟି ସମସ୍ତେ ଭଲ ଭାବରେ ବୁଝିସାରିଥିବେ। ଯଦି ଆପଣ ମନରେ କୌଣସି ପ୍ରଶ୍ନ ଥାଏ କିମ୍ବା ଡାଉଟ୍ ଥାଏ ତେବେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ।